ବେବି ଆସିଗଲେ ବେବିଙ୍କର ଏଇନେ ଅଏଲ୍ ମସାଜ ହବ। ଆସି ଯାଅ, ଗୁଞ୍ଚି ଆସ, ଗୁଲୁ ତା ଦେହରେ ଏଇଟା ଲଗାଏ ପତଞ୍ଜଳିର ବାଦାମ ତେଲ, ଯେଉଁ ଆଲମଣ୍ଡ ଅଏଲ୍, ଆଉ ଆରଟା ବେବି ଦେଖେଇଲୁ। ଆଉ ତା ମୁଣ୍ଡରେ ମୁଁ ଏଇଟା ଲଗାଏ, ଏଇଟା ବି ପତଞ୍ଜଳିର, ଯେଉଁଟା କୋଲ୍ଡ ପ୍ରେସ୍ଡ କ୍ୟାଷ୍ଟର ଅଏଲ୍, କ୍ୟାଷ୍ଟର ଅଏଲ୍ ସହିତ ଏଇ ବାଦାମ ଅଏଲ୍କୁ ମିକ୍ସ କରିକିନା ତା ମୁଣ୍ଡରେ ଲଗାଏ। ଆଉ ବଡ଼ମାନେ ମଧ୍ୟ ଏମିତି ଲଗାନ୍ତୁ, ଯେଉଁ କ୍ୟାଷ୍ଟର ଅଏଲ୍ ସହିତ ବାଦାମ ଅଏଲ୍ ମିଶେଇକିନା ଲଗାନ୍ତୁ, ନହେଲେ ନଡ଼ିଆ ତେଲ ସହିତ ଲଗାନ୍ତୁ ମିଶେଇକି, ଚୁଟି ବହୁତ ଜଲ୍ଦି ଜଲ୍ଦି ବଢ଼ିବ। ଏଇଟା ଆପଣ ମାସେ ଭଳିଆ ଟ୍ରାଏ କରିକି ଦେଖନ୍ତୁ, ତାପରେ କହିବେ କାମ କରୁଛି କି ନାହିଁ। କାହିଁକିନା ମୁଁ ଯେତେବେଳେ ଲଗାଉଥିଲି, ଏବେ ବେବି ଜନ୍ମ ହୋଇସାରିଲା ପରେ ମୋ ଚୁଟି ଗୁଡ଼ା ସବୁ ଝଡ଼ିଗଲାଣି, ନହେଲେ ମୋର ବହୁତ ଲମ୍ବା ଲମ୍ବା ମୋଟା ଚୁଟି ଥିଲା। ସେମିତି ଲଗାନ୍ତିନି, ଦେ ସବୁ ସାରିଦେବୁ। ଇସ୍ ଆଚ୍ଛା, ତୋ ଦେହରୁ ଏଇନେ କେଜିଏ କେଜିଏ ମଳି ବାହାରିବ, ବୁଝିଲୁ ନା? ମାମା ଭଲ ସେ ତେଲ ଲଗେଇଦେଲେ ମଳି ସବୁ ବାହାରିକି ଦୌଡ଼ିକି ପଳେଇବେ। କେତେ ନଟଙ୍କି ହଁ। ନମସ୍କାର, ମୋର ଏଇ ବ୍ଲଗ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଉ ଏବେ ଆମେ ବାହାରିଛୁ ଦୋକାନ ଯିବା ପାଇଁକା। ହଁ, ଆମର ବେବି ବି ବାହାରିଛି, ବେବି ପୁରା ରେଡ଼ି ହେଇଯାଇଛି। ଆଉ ଦୋକାନ ଯିବା କ୍ଷୀର ଆଣିବା ପାଇଁକା। ଆଉ ଦୁଇ ଦିନ ହେଲା ତା ପାପା ଯାଇଛନ୍ତି, ଓଡ଼ିଶା ଯାଇଛନ୍ତି, ଘର ପୁରା ଖାଁ ଖାଁ ଏକା ଏକା ପୁରା। ବେବି ତ ମାସ୍କ ନେ, ହଉ ଧର। ଏବେ ଯାଉଛି ଗୋଟେ ଅମୃତଭଣ୍ଡା ନେଇକି ଆସିକି ରଖିଦିଏ, ଧନ ସେପଟେ ଯାଆନି। ଚାଲ ଚାଲ ଚାଲ, ଜୋତା ମାଡ଼ିକି ଯାଆନି। ବେବିର କି ଗୀତ, ଓହ କି ଗୀତ ଟିକେ ଗାଇଲୁ? ହାତ ଧ, ହାତ ଧ। ଚାଲ ଧୀରେ, ମାମା ହାତ ଧର। ଆଉ ଏବେ ମୁଁ ଆସିଗଲି ରୋଷେଇ ଘରକୁ। ଏଠି ମୁଁ କାଟିକି ରଖିଛି ଅମୃତଭଣ୍ଡା ଆଉ ଆଳୁ। ପ୍ରଥମେ ମୁଁ ଅମୃତଭଣ୍ଡା ଆଉ ଆଳୁକୁ ସବୁ ପ୍ରେସର୍ କୁକର୍ରେ ପକାଇଦେଲି, ଲୁଣ, ତା ଦେହରେ ପୁରା ଅଳ୍ପ ପାଣି, ବେଶୀ ପାଣି ଦେବେନି ପୁରା। ଏବେ ହେଲା ଢାଙ୍କୁଣି, ସେ କିଏ? ସେ ଡକ୍ଟର ଖୁସି, ଆଉ ତମ ନା? ଡକ୍ଟର ଶ୍ରଦ୍ଧା, ଶ୍ରଦ୍ଧା ସାମନ୍ତରାୟ। ମାମା ତୋର ଭେଣ୍ଡି ଭାଜୁ, କଣ ହେଇଛି ଓଷା? ତୋର କି ଓଷା କରିଛୁ? ବାବାଙ୍କ ଓଷା କରିଛୁ, ଭେଣ୍ଡି ଖାଇବୁନି? ହଁ, ବାବା କହିଛନ୍ତି ତତେ ଓଷା କରିବାକୁ, କହିଛନ୍ତି? କୋଉଦିନ କହିଲେ ତତେ ଓଷା କରିବାକୁ? ହଁ, ସଞ୍ଜବେଳେ ବାବା କହିଲେ। ଗୋଟେ ବଡ଼ ପିଲା ହେଇଗଲାଣି, ତାର ଓସ୍ତା କରିବ। କ'ଣ ଅମୃତଭଣ୍ଡା ଆଳୁ ପୁରା ବଢ଼ିଆ ସେ ସିଝି ଯାଇଛି, ଆଉ ଯେଉଁ ତାର ଯେଉଁ ପାଣି ଗୁଡ଼ାକ ବଳକା ଅଛି ସେଗୁଡ଼ାକ ବେବିକି ସବୁ ମୁଁ ପିଆଇଦେବି, କାହିଁକିନା ଭିଟାମିନ୍ ଗୁଡ଼ାକ ତା ଦେହରେ ଥିବ। ଏକରେ ସେ ତ ସୁକୁଟି, ହାତ ଗୁଡ଼ା ସବୁ ସବୁ ପୁରା ଯେମିତି ଡାଙ୍ଗ ଭଳିଆ ହେଇଛି ତାର, ଫାଙ୍କିଦେଲେ ଉଡ଼ିକି ପଳେଇବ। ପହିଲା ରସୁଣ, ଯଦି ପାରିବେ କଞ୍ଚା ଲଙ୍କା ପକାଇବେ, ନହେଲେ ନାହିଁ। କଞ୍ଚା ଲଙ୍କା ପକାଇଲେ ତା ଟେଷ୍ଟ ଆହୁରି ବଢ଼ିଆ ଆସିବ। ଏଠି ମୁଁ ଗ୍ୟାସ୍ ଲଗାଇଲି, ହଁ, କାହିଁକିନା କଞ୍ଚା ଲଙ୍କା ଛେଚୁନି, ବେବି ଖାଇବ, ବେବିକୁ ରାଗ ଲାଗିବ, ସେଥିପାଇଁକା କଞ୍ଚା ଲଙ୍କା ମୁଁ ଛେଚୁନି। ସୋରିଷ ତେଲ, ଶୁଖିଲା ଲଙ୍କା,
ଏବେ ତାକୁ ଗୋଳେଇ ଦେବା। ଇଏ ହେଉଛି ସବୁଠୁ ସୁଖକର ଖାଦ୍ୟ। ବେଶୀ ଫ୍ରାଏ କରିବେନି, ଜଷ୍ଟ ହାଲକା ସେ ଫ୍ରାଏ କରିବେ। କଲର୍ ଚେଞ୍ଜ ଜମାରୁ ହେବାକୁ ବି ଦେବେନି, ହାଲକା ହାଲକା। ଏବେ ସେଥିରେ ଅମୃତଭଣ୍ଡା ଆଉ ଆଳୁ ଚକୁଟାକୁ ପକେଇଦେଲି। ଏଇଟା ହେଉଛି ଆମ ପିସି ଏମିତି ବନାନ୍ତି। ଥରେ କଥା ହେଉଥିଲି ଫୋନ୍ରେ ପିସିଙ୍କ ସହିତ, ପିସି କହିଲେ ଏମିତି ବନା ହେଇଛି, ତ ମୋତେ ମୁଁ ସେଥିପାଇଁ ପିସିଙ୍କଠୁ ପଚାରିକିନା କରୁଛି। ଏଇଟା ଭେଣ୍ଡି ଗୋଟା ଭଜା, ଏହାଦେହରେ ରସୁଣ ଆଉ ପିଆଜ ଛେଚା ଖାଲି ଦିଆହେଇଛି, ଲୁଣ ପଡ଼ିକିନା ତେଲ ଗରମ ହେଲା, ଏବେ ଭେଣ୍ଡି ପଡ଼ିଲା। ବଘରା ଆଉ ଭେଣ୍ଡି ଭଜା, ଇଏ ରହିଲା ଭାତ, ଆଉ ଇଏ ଆମର ରହିଲା ଦହି ଆଉ ପିଆଜ। ସଜ ଭାତ, ଜଷ୍ଟ ଭାତକୁ କରିକିନା ତାକୁ ଥଣ୍ଡା ଭାତ ଥଣ୍ଡା ପାଣି ମିଶାଇଛି। ଏଇଟା କେମିତି ଲାଗୁଛି, ଏଇ ବଘରା କେମିତି ଲାଗୁଛି, ଟେଷ୍ଟି? ତାହେଲେ ଖା। ତମେ ଆଙ୍କର, ମୁଁ ଖୋଇଦେମି, ମୋତେ ତମେ ଖୋଇଦେବ ଆଙ୍କର। ଆଉ ଟିକେ ବଘରା, ଗୁଡ଼। ହଁ ମାମା ଖୋଇଦିଅ। ଥ୍ୟାଙ୍କ ୟୁ। ଛୋଟ ପିଲାଙ୍କୁ ଯଦି ଖୋଇବାର ଟ୍ରିକ୍ ଚାହୁଁଥିବେ ଏମିତି ଖୁଆନ୍ତୁ। ତ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, ଆମେ ଯାଉଛୁ ମାଝି ଏବେ ଖାଇବୁ।